ଆପଣଙ୍କର ଯେତେ ଚାହା ପିଇବା କଥା ପିଅନ୍ତୁ। ଆପଣ ଜମା ନାଚ କରିବେନି, ନହେଲେ ସୁଯୋଗଟା ହାତ ଛଡ଼ା ହେଇଯିବ ଯେ। ଅଲ୍ ଦ ବେଷ୍ଟ। এই পা কামড়া করতে যাওয়া মাইতে ফেল করে এই দড় যাওয়া না এই দড় যাওয়া এইটা কেন করেন এই যে খাও ଏଠି ଭାଇ ଆପଣଙ୍କର ଯେତେ ଚାହା ପିଇବା କଥା ପିଅନ୍ତୁ। ଏଠି ଘର ଭିତରେ ଅଛି ଆପଣ ଜମାରୁ ନାଚ କରିବେନି, ନହେଲେ ସୁଯୋଗଟା ହାତ ଛଡ଼ା ହେଇଯିବ ଯେ। ଆସୁଛି। ଅଲ୍ ଦ ବେଷ୍ଟ। ବାହାର କୁ ଯିବୁ ବାହାରକୁ ତମେ କଣ ବାହାଘର ରାଜି? ଯେତେବେଳେ ଆପଣ ଚାହିଁବେ ରାଜି ଅଛନ୍ତି ସେ ଯାହା ବି ଗୋଟେ ତମକୁ ଦେଖି ସାରିଲା ପରେ ମୁଁ କିନ୍ତୁ ପସନ୍ଦ କରିସାରିଲି। ଖାଲି ବାୟା ନା ଖେଳୁଛି। ତମ ଚାଲିଚଳଣି ଆଚାର ବ୍ୟବହାର ଜଣା ପଡୁଛି ତମେ ବହୁତ ଭଲ। ହଁ ତମର ଆପଣ ସତରେ ମତେ ଜମାରୁ ଭଲ ଲାଗେ। ଆପଣର କହି ମତେ ତମେ ବୋଲି କହିଲେ ବହୁତ ଖୁସି। ହେଲା ବାବା ହେଲା ବଦଳରେ ତମେ କହିବେ। ଆଚ୍ଛା କହିଲ ମୋ ଉପରେ ତମର ପସନ୍ଦ? ଆରେ ତମ ଭଳି ଝିଅ ଭାଗ୍ୟ ମୋର ସୌଭାଗ୍ୟ ଯେ ମୋ ସ୍ତ୍ରୀ ରୂପରେ ପାଇବାକୁ ଯାଉଛି। ହେଲେ ବେଳେ ବେଳେ ଇଚ୍ଛା ହୁଏ ବାହା ନ ହୋଇ ସାରା ଜୀବନ ଏମିତି ବସିବି। ବାହାର ହୁଏ ସାରା ଜୀବନ ଏମିତି ବସିବ। କାହିଁକି ନା ମୁଁ ସଚୋଟ ପୋଲିସ ଅଫିସର। ଦିନ ରାତି ଚୋର ବଦମାସ ସହିତ ମୋର ଗଢ଼େ। କାହିଁକି ନା ମୁଁ ଜଣେ ସଚୋଟ ପୋଲିସ ଅଫିସର। ଦିନ ରାତି ଚୋର ବଦମାସ ଲଢ଼େଇ କରିବା ହେଉଛି ମୋର କାମ। ପ୍ରତିଟି ମୁହୂର୍ତ୍ତରେ ମୋ ଚାରିପଟେ ଖାଲି ବିପଦ। ଶତ୍ରୁ ସବୁବେଳେ ସୁଯୋଗ ଅପେକ୍ଷା। ଯଦି କୌଣସି ପରିସ୍ଥିତିରେ ମୋର କିଛି ହେଇଯାଏ ହେଲା ହେଲା ମୋର ଭୁଲ ହେଇଯାଇଛି। ଏ ଦେଖ କାମ ସରି। ବର୍ଷା ଆଜି ମୁଁ ବହୁତ ଖୁସି। ନାଇଁ ବର୍ଷା ତମ ସ୍ୱପ୍ନଟି ମୋ ସ୍ୱପ୍ନ ନୁହେଁ, ବରଂ ଆମ ଦୁଇ ଜଣଙ୍କ ସ୍ୱପ୍ନ ସଫଳ ହୋଇନାହିଁ ବରଂ ସତ ହୋଇଯାଇଛି। ହଁ ବର୍ଷା ମୁଁ ଯାହା କହୁଛି ସମ୍ପୂର୍ଣ୍ଣ ସତ। ଆଉ ଯଦି ମୋ କଥାରେ ମୋର ବିଶ୍ୱାସ ହଉନି ଏଇ ଦେଖ ସୁନୀଳ ଆକାଶରେ ମୁକ୍ତ ଗ୍ରହକୁ ଦେଖ। ଅସନ୍ତର ବଳ ପବନକୁ ଦେଖ। ଅସନ୍ତର ବଳ ପବନକୁ ଦେଖ। କୋଇଲିର କୁହୁ କୁହୁ ନାଦ ଆଉ ଧରଣାର କଳ କଳ ଶବ୍ଦ ତମେ କଣ କିଛି ବୁଝିପାରୁନ? ସବୁଠି କେବଳ ତମରି ନାଁ ଲେଖା ହଉଛି। କିଏ କହିଲା? ହେଲା ଆଇଲା ଆଇଲା ଏଇଲା ନାଇଁ ତାକୁ ଭେଟ କରି ମତ ମୋ ଆଖିରେ ତମେ ଓ ଛାତିରେ ତମେ
এই দেখি মাসো Suram. এই দেখি মাসো কেতে সুন্দর সে পাহাড় সে পর্বত আসো আসো কেতে সুন্দর সে ঝর্ণা আছে সামনে সামনে খালি তোমরা মোরা বাবাসা ও আখিরে তুমি এই দেখি ও আখিরে তুমি ও আখিরে তুমি ওঠরে তুমি ଓ ହସରେ ମୋ ଖୁସିରେ ଏମିତି କି ମୋ ମନ ଆଇନାରେ କେବଳ ଲେଖା ହେଇଛି ତମରେ ବର୍ଷା ବର୍ଷା କେବଳ ବର୍ଷା এই দুଷ୍ଟ ବସିବ ନା ତାପରେ ଶୁଣିବ ନିଜେଟା କାମ ହଁ ବସୁଛୁ ମୁଦ୍ରା ଲଗେଇ ସାରିଲା ବସିଲା କିସ କରିବାକୁ ଭାତ କଲୁ ବାସ୍ ଶାଗ ବିଜ ଭିତରେ ଶାଗ ବିଜ ରହିବେ ତମ ଅଭିନୟ କର ତାପରେ ଡ୍ୟାନ୍ସ କର ଯିବା ଚଲ ମୋ ଆଖିରେ ତମେ ଓଠରେ ତମେ ଖସା ମୋ ହସରେ ମୋ ଖୁସିରେ ଏମିତି କି ମୋ ମନ ଆଇନାରେ ଲେଖା ହେଇଛି କେବଳ ତମରେ